ଆଜି ପାରାଦ୍ୱୀପ 18 ବାଙ୍କିରେ ଥିବା ପୋର୍ଟ କଲୋନୀରେ ଯେଉଁ ଅଙ୍ଗନବାଡ଼ି ଅଛି ସେଠି ମୋ ଝିଅ ପାଠ ପଢ଼ୁଛି। ସେ ଅଙ୍ଗନବାଡ଼ିରେ ଯାଇକି ଆଜି ଦେଖିବା ସେ ଅଙ୍ଗନବାଡ଼ିର କିଛିଟା ଦୃଶ୍ୟ। ଦେଖନ୍ତୁ ଏ ଗଳି ଭିତରେ ହିଁ ସେ ଅଙ୍ଗନବାଡ଼ିଟା ଅଛି। ଏ ଦୃଶ୍ୟ ହେଉଛି ପାରାଦ୍ୱୀପ 18 ବାଙ୍କି ପୋର୍ଟ କଲୋନୀରେ ଥିବା ଅଙ୍ଗନବାଡ଼ିର ଦୃଶ୍ୟ। ଏଠି ଦିଦି ଠିଆ ହୋଇଛନ୍ତି ଆଉ ଅଙ୍ଗନବାଡ଼ି ନାମକୁ ଏଇ ରାସ୍ତାରେ ହିଁ ପିଲା ପାଠ ପଢ଼ୁଛନ୍ତି। ତେବେ ଅଙ୍ଗନବାଡ଼ି କାହିଁ? ଏ ତ ଚାରିଆଡ଼େ ଧୁପୁଡ଼ି, ଏ ତ କମ୍ପ୍ଲିଟ୍ ହେଉଛି ଧୁପୁଡ଼ି, ଇଏ ହେଉଛି ରାସ୍ତା। ତେବେ ଏଠି ଅଙ୍ଗନବାଡ଼ି କାହିଁ? ଦିଦି ଟିକେ କହିବେ ଅଙ୍ଗନବାଡ଼ି କାହିଁ ଆପଣଙ୍କର? କେଉଁଠି ଅଙ୍ଗନବାଡ଼ି? ଆପଣ ଏଇଠି ଟୋଟାଲ ଏଠି ଛୁଆକୁ ବସାଉଛନ୍ତି, ଛୁଆଙ୍କୁ ବସେଇଛନ୍ତି, ଛୋଟ ପିଲା ଖାଉଛନ୍ତି। ଅଙ୍ଗନବାଡ଼ି ପୁଅ ଅଙ୍ଗନବାଡ଼ି କାହିଁ? ଏ ହେଉଛି ଅଙ୍ଗନବାଡ଼ି, ଦେଖନ୍ତୁ ଆମ ଅଙ୍ଗନବାଡ଼ି। ଏଠି କ'ଣ ଲେଖା ହେଇଛି? ପୁରା ଆଡ୍ରେସ୍ ଲେଖା ହେଇଛି, କେନ୍ଦ୍ର ନାମ ରେଲୱେ କଲୋନୀ 2। ଇଏ ହେଉଛି ଅଙ୍ଗନବାଡ଼ି ଗୃହ। ଅଙ୍ଗନବାଡ଼ି ଘର ସେ ଏପର୍ଯ୍ୟନ୍ତ କରୁନାହାନ୍ତି, ଏଇଠୁ ଅଙ୍ଗନବାଡ଼ି 10 ବର୍ଷ ହେଲାଣି, 12 ବର୍ଷ ହେଲାଣି ଚାଲିଛି। ଆଚ୍ଛା, ଏଇ ଯୋଉ ଘରେ 10 ବର୍ଷ ହେଲାଣି ଅଙ୍ଗନବାଡ଼ି ଚାଲିଛି, ଏଇ ଘରଟା କାହାର? ଅଙ୍ଗନବାଡ଼ି ହେଲା ଦିନ, ଏଇଟା ମୋ ଘର, ଏଇଟା ଆପଣ ଅଙ୍ଗନବାଡ଼ି ଦିଦିଙ୍କର। ଏ ହେଉଛି ଅଙ୍ଗନବାଡ଼ି ଗୃହ, ଏଇଟାରେ ପିଲା ପାଠ ପଢୁଛନ୍ତି। ଏଠି ପିଲା ତଳେ ପାଠ ପଢୁଛନ୍ତି ରାସ୍ତାରେ, ଆଉ ଏ ହେଉଛି ଅଙ୍ଗନବାଡ଼ି ଗୃହ। ଏ ଅଙ୍ଗନବାଡ଼ିଟା ଆକ୍ଚୁଆଲି ଜଣେ ପର୍ସନାଲ ବ୍ୟକ୍ତିଙ୍କର, ଏଇଠି ଯେ ବ୍ୟକ୍ତିଙ୍କର, ସିଏ ତାଙ୍କ ନିଜ ଗୃହକୁ ଅଙ୍ଗନବାଡ଼ି କରିବା ପାଇଁ ଉତ୍ସର୍ଗ କରିଦେଇଛନ୍ତି। କିନ୍ତୁ 90ଟା ସେଣ୍ଟର ନୁହଁ କି? 90ଟା କି 90ଟା ତ ସମ୍ପୂର୍ଣ୍ଣ ଚାଲିନି, ସବୁ ଜାଗା ଏଇଭଳି ଅବସ୍ଥା। ସବୁ ହେଉଛି ଗଭର୍ଣ୍ଣମେଣ୍ଟ ଘର ଦେଇନି କି କୋର୍ଟ କ୍ୱାର୍ଟର ବି ଗୋଟେ ଦଉନାହାନ୍ତି ଆପ୍ଲାଏ କଲେ। ହଁ, ଏଠି ଖାଲି ପଡ଼ିଛି, କିନ୍ତୁ କ'ଣ ଦିନ କ'ଣ ଦିନ ଅଙ୍ଗନବାଡ଼ି ଚେଷ୍ଟା କଲେ ବି ସେ ଦଉନାହାନ୍ତି କ୍ୱାର୍ଟର। ସାର୍ଙ୍କ କହିବା କଥା, ପୋର୍ଟ ପାଖରେ ଅନେକ କ୍ୱାର୍ଟର ଅଛି ଫାଙ୍କା, କିନ୍ତୁ ଅଙ୍ଗନବାଡ଼ି ପାଇଁ, ପିଲାଙ୍କ ପାଠ ପଢିବା ପାଇଁ, ଦେଶର ଭବିଷ୍ୟତ ପାଇଁ ସେ ଗୋଟେ ବି କ୍ୱାର୍ଟର ଆଲଟ୍ କଲେନି, ଏବଂ ସ୍ପୋର୍ଟ ତ କଲେନି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ଆଲର୍ଟ କରୁନାହାନ୍ତି। ଓଡ଼ିଶା ସରକାର ମଧ୍ୟ ସେ ତାଙ୍କର ତାଙ୍କର ନିଜସ୍ୱ ସରକାରଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଘର ଦଉଛି ଅଙ୍ଗନବାଡ଼ି ଘର, କିନ୍ତୁ ପୋର୍ଟ ତା ଏରିଆ ଭିତରେ କରେଇ ଦଉନାହିଁ। ଆଚ୍ଛା, ସରକାର ଚାହିଁଲେ ସୁଦ୍ଧା ଘର କରିବା ପାଇଁ ପୋର୍ଟ କହୁଛି ଏଇଟା ମୋ ଏରିଆ ମୁଁ କରେଇ ଦେବିନି, ତାହେଲେ ଅଙ୍ଗନବାଡ଼ି ଖୋଲା ହଉଛି କାଇଁ ପୋର୍ଟ ଭିତରେ? ସାର୍ଙ୍କ କହିବା ମୁତାବକ ଅଙ୍ଗନବାଡ଼ି ପାଇଁ ସରକାର ବି ଉଦ୍ୟମ କରୁଛନ୍ତି, କୋଉଭଳି ଉଦ୍ୟମ କରୁଛନ୍ତି ତା ଠିକ୍ ଜଣା ନାହିଁ, କିନ୍ତୁ ପାରାଦ୍ୱୀପ ପୋର୍ଟ କାଳେ ଏଠି କରେଇ ଦଉନି ଅଙ୍ଗନବାଡ଼ି, ପିଲାଙ୍କ ପାଠ ପଢିବା ପାଇଁ ପାରାଦ୍ୱୀପ ପୋର୍ଟ କରେଇ ଦଉନି, କିମ୍ବା ନିଜେ ଏକ ଘର ଆଲର୍ଟ କରୁନି। ଆଉ ବାବୁଙ୍କ କହିବା ଅନୁଯାୟୀ ପାରାଦ୍ୱୀପ ପୋର୍ଟ ପାଖରେ ଅନେକ ଗୃହ ଅଛି, ବର୍ତ୍ତମାନ ସୁଦ୍ଧା ଫାଙ୍କା ପଡିଛି, କିନ୍ତୁ ଗୋଟେ ଶୁଣନ୍ତୁ, ଏଠି ଖାଲି ଅଙ୍ଗନବାଡ଼ି ପିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର କି ଝୁମ୍ପୁଡ଼ି ବସ୍ତି ପିଲା ପଢ଼ନ୍ତିନି, ଯେଉଁମାନେ କ୍ୱାର୍ଟରରେ ରହୁଛନ୍ତି, ପୋର୍ଟ ଏମ୍ପ୍ଲୟ ହୁଅନ୍ତୁ କି ଓଏସ୍ଏଲ୍ ଷ୍ଟାଫ୍ ହୁଅନ୍ତୁ କିମ୍ବା ପୋର୍ଟର ଡିଏଲ୍ଏସ୍ ଷ୍ଟାଫ୍ ହୁଅନ୍ତୁ, ତାଙ୍କ ପିଲା ବି ଏଇଠି ଅଙ୍ଗନବାଡ଼ିରେ ପଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ 5000 10000 ତାଙ୍କର ଯେଉଁ ଦିଆହେଉଛି ପ୍ରସୂତି ପାଇଁ, 5000 ଅଣ୍ଡା ଛତୁଆ, ସେମାନେ ବି ଏଇଠି ନେଉଛନ୍ତି, କିନ୍ତୁ ଆମେ ଅନେକ ଥର ଚେଷ୍ଟା କଲେ ସୁଦ୍ଧା 3-4ଟି କ'ଣ ଦେଇଛନ୍ତି ବହୁତ କଷ୍ଟରେ, ସେମାନେ କ୍ୱାର୍ଟର ଦେଇଛନ୍ତି ସିଆଡ଼େ ଖାଲି ରହିବା ପାଇଁ, କିନ୍ତୁ ପିଲାଙ୍କ ଭବିଷ୍ୟତ ପାଇଁ ପୋର୍ଟର କିଛି ଚିନ୍ତା ନାହିଁ ନା? ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଦେଲା ପରେ ସେଣ୍ଟର ଖାଲି ମାଆ ମାନଙ୍କର କଥା ବୁଝା ହେଉଛି, ପିଲାମାନଙ୍କୁ ଯେତିକି ଶିକ୍ଷା ଦିଆ ହେବା କଥା ବି ଦିଆ ହେଉଛି, କିନ୍ତୁ ତା ପାଇଁ ପ୍ରକୋଷ୍ଠ ଜାଗା ଦରକାର, ଘର ଦରକାର, ଟଏଲେଟ୍, ମୋ ଟଏଲେଟ୍ରେ ସେମାନେ ଯିବେ, ଏଇଠି ବସିବେ, ଏଇଠି ହେଉଛି ଅଙ୍ଗନବାଡ଼ିର ଟଏଲେଟ୍, ଯିଏକି ବାବୁଙ୍କର ତାଙ୍କର ନିଜସ୍ୱ ଟଏଲେଟ୍ ଅଟେ, ସେ ସରକାରଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ କରିଦେଇଛନ୍ତି। ଏ ଦେଖନ୍ତୁ ତାଙ୍କର ଏ ଟଏଲେଟ୍, ଇଏ ହେଲା ଟଏଲେଟ୍। ଆଚ୍ଛା, ଏଇଭଳି ଯଦି ପିଲା ପାଠ ପଢିବେ ତାଙ୍କ ଭବିଷ୍ୟତ କେତେ ଆଗକୁ ଯିବ? ତେଣୁକରି ପ୍ରଶାସନକୁ, ଏଠାରେ ପ୍ରଶାସନକୁ ଲଜ୍ଜା ଆସିବା କଥା ଯେ ଆମର ଦେଶର ଭବିଷ୍ୟତକୁ, ଆମର ଦେଶର ଯେଉଁ କୁନି କୁନି ଭବିଷ୍ୟତକୁ ସେ ଏଇଭଳି ଅଳିଆ ଗଦାରେ ଏଇଭଳି ରାସ୍ତାରେ ହିଁ ବସେଇ ପାଠ ପଢ଼ାଉଛନ୍ତି। ତେଣୁ ଏଠି ପୋର୍ଟ ପ୍ରଶାସନକୁ ଧିକ ଏବଂ ଓଡ଼ିଶା ସରକାରକୁ ବି ଧିକ। ଏ ଦେଖନ୍ତୁ ଅଙ୍ଗନବାଡ଼ି ଦିଦି ବହୁ କଷ୍ଟରେ ଏଠି ଅନେକ ଦିନ ଧରି ଏଠି ଚାକିରି କରିଛନ୍ତି, ଏମିତି ତଳେ ବସି ପାଠ ପଢ଼ାଉଛନ୍ତି, ତାଙ୍କୁ ନିଜକୁ ବି ଶରମ ଆସୁଛି, କିନ୍ତୁ ସେ ଲାଚାର, ସେ କିଛି କରିପାରିବେ ନାହିଁ। ତେଣୁ ଏଥିରେ ଆମେମାନେ ହିଁ ଆବାଜ ଉଠାଇବା ଦରକାର, ଆମେମାନେ ହିଁ ଆଗକୁ ଆସିବା ଦରକାର। ଧନ୍ୟବାଦ, ଆଜି ଏତିକି।